ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଜଙ୍ଗଲ ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବା ପିଏସ୍ ଦୀପ୍ତିରଞ୍ଜନ ବେହେରାଙ୍କୁ ଅଚାନକ ହଟାଇବା ପରେ ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲା ଭିନ୍ନ ମୋଡ଼ ନେଇଛି। ବର୍ତ୍ତମାନ ସରକାରଙ୍କର ସର୍ବୋଚ୍ଚ ମହଲରେ ଏନେଇ ଜୋରଦାର ଖୋଲତାଳ ଆରମ୍ଭ କରିଛି। କାରଣ ଡିଏଫ୍ଓ ସଂଗ୍ରାମ କିଶୋରୀ ବେହେରାଙ୍କ ସହ ଜଙ୍ଗଲ ମନ୍ତ୍ରୀ ଓ ତାଙ୍କ ଦପ୍ତର ଓ ପିଏସ୍ଙ୍କର କ'ଣ ସମ୍ପର୍କ ଥିଲା ସେ ନେଇ ତେନାଘନା ଆରମ୍ଭ ହୋଇଛି। କାରଣ ଡିଏଫ୍କୁ ସ୍ଥାନୀୟ ପୁଲିସ ଜ୍ୱାଇଁ ପୁଅ ଭଳି ବ୍ୟବହାର କରିବା ଘଟଣାକୁ ପୁଲିସ ବର୍ତ୍ତମାନ ଉଚ୍ଚ ମହଲରେ ସହଜରେ ନେଇନାହିଁ। ସମ୍ପୂର୍ଣ୍ଣ ତଦନ୍ତ ପୂର୍ବରୁ ଡିଏଫ୍କୁ କ୍ଲିନ୍ ଚିଟ୍ ଦିଆଯିବା ପାଇଁ ପିଏସ୍ ନିଜେ ଚାପ ପକାଇଥିଲେ ନା ମନ୍ତ୍ରୀଙ୍କ ଇଙ୍ଗିତରେ କରିଥିଲେ ସେ ଦିଗକୁ ତନ୍ନତନ୍ନ କରି ଖୋଜାଯାଉଛି। ବର୍ତ୍ତମାନ ପିଏସ୍ଙ୍କର ମୋବାଇଲ କଲ୍ ରେଜିଷ୍ଟର ମେସେଜ୍ ଆଉ ମନ୍ତ୍ରୀଙ୍କ ଅଫିସ ଲ୍ୟାଣ୍ଡ ଫୋନ୍ର କଲ୍ ତାଲିକା ମଧ୍ୟ ଯାଞ୍ଚ ଆରମ୍ଭ ହୋଇଛି। ଉଚ୍ଚ ପୁଲିସ ମହଲରୁ ମିଳିଥିବା ସୂଚନା ମୁତାବକ ମନ୍ତ୍ରୀଙ୍କ ଗୁଡ୍ ବୁକ୍ରେ ଥିଲେ ଡିଏଫ୍ଓ। ବିନା ଅନୁମତିରେ ଡିଏଫ୍ଓ ମନ୍ତ୍ରୀଙ୍କ ଦପ୍ତରକୁ ନିର୍ବିଘ୍ନରେ ଯାଆସ କରୁଥିଲେ। ପିଏସ୍ଙ୍କ ସହ ବାରମ୍ବାର ଗାଡ଼ିରେ ବସି ବୁଲାବୁଲି ମଧ୍ୟ କରୁଥିଲେ। ଏପଟେ ଡିଏଫ୍ଓକୁ ପୁଲିସ ଜେରା କରିବାର ଯେଉଁ ତାରିଖ ଆପଣାଇଲା ତାହା ସାଧାରଣ ଜନତାଙ୍କ ସନ୍ଦେହକୁ ଅଧିକ ଦୃଢ଼ୀଭୂତ କରିଛି। କାହିଁକିନା ଥାନାକୁ ନ ଡକାଇ ପୁଲିସ ଉଲଟା ଆସିଥିଲା ଅଫିସ ଯାଇଥିଲା। ସେଠି ଡିଏଫ୍ଏସ୍ ପୁଲିସକୁ ଚା ପାଣିରେ ଅପେୟତ କରିଥିଲେ। ଡିଏଫ୍ଓ ପଦାକୁ ଆସିଲା ବେଳେବେଳେ ପୁଲିସ ଟିମ୍ ଓଲଟି ତାଙ୍କୁ ଭିଆଇପି ଭଳି ସୁରକ୍ଷା ଦେଉଥିଲେ। ମାତ୍ର ଦିନକରେ ଅଭିଯୋଗ ଫର୍ଦ୍ଦରୁ ଡିଏଫ୍ଓ ନାଁକୁ ଲିଭେଇ ଦେଇଥିଲା। ମାମଲାର ଛାନ୍ଭିନ୍ ବେଳେ ପିଏସ୍ଙ୍କୁ ନେଇ କିଛି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଜଙ୍ଗଲ ଓ ପରିବେଶ ବିଭାଗର ଅଫିସର ମହଲରେ ଦୀପ୍ତିଙ୍କ ଜୋରଦାର ତବାତବା ଥିଲା। କାରଣ କେଉଁ ଅଫିସ ମନ୍ତ୍ରୀଙ୍କୁ ଦେଖା କରିବେ, କାହାର ବଦଳି ହେବ, କାହାର ବଦଳି ବାତିଲ କରାଯିବ, ଏସବୁ ଥିଲା ଦୀପ୍ତିଙ୍କ ମୁଖ୍ୟ କାମ। ଦୀର୍ଘ ବର୍ଷ ଧରି ସେ ମନ୍ତ୍ରୀଙ୍କ ପାଖେପାଖେ ରହିଥିଲେ। ହଠାତ୍ କ'ଣ ହେଲା, ତାଙ୍କର ବଦଳି ହୋଇଗଲା। ସେପଟେ ପାରଳା ବିଧାୟକ କେ ନାରାୟଣ ରାୟ ସାମ୍ବାଦିକ ସମ୍ମିଳନୀରେ ପୁଲିସର ତଦନ୍ତକୁ ଦାୟୀ କରିଛନ୍ତି ଆଉ ଅଭିଯୋଗ କରିଛନ୍ତି କି ଏସ୍ସିଏଫ୍ ମୃତ୍ୟୁକୁ 25 ଦିନ ବିତିଲାଣି, କିନ୍ତୁ ପୁଲିସ କୂଳ କି ପାଉନାହିଁ ତାର। ପୁଲିସର ତଦନ୍ତ ସନ୍ଦେହପୂର୍ଣ୍ଣ ସ୍ଥିତିରେ ରହିଛି। ବିନା ଚାପରେ ପୁଲିସ ବାଟପଣା ହୋଇପାରିବ ନାହିଁ। ବିଧାୟକ ମନ୍ତ୍ରୀଙ୍କ ଦପ୍ତର ଆଡ଼କୁ ଅଙ୍ଗୁଠି ଉଠାଇଛନ୍ତି। ଘଟଣା ଗଜପତିରେ ହୋଇଥିଲା ବେଳେ ପାରଳାଖେମୁଣ୍ଡି ପୁଲିସ ଏଠାରେ ତଦନ୍ତ ନକରି ଜିଲ୍ଲାକୁ ଜିଲ୍ଲା ବୁଲୁଛି। ସନ୍ଦେହ ଘରରେ ଥିବା ଡିଏଫ୍ଓକୁ ନିଲମ୍ବନ ବଦଳରେ ସରକାର ସୁରକ୍ଷା ମିଳୁଛି। ମନ୍ତ୍ରୀଙ୍କ ପିଏସ୍ ଭୂମିକାକୁ ନେଇ ଅଧିକ ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟେ ସନ୍ଦେହ ଘରେ ଲାଗିଲାଣି, କାହାର ଏଠି ଭୁଲ, ଏଇଠି କିଏ ରହିଛି ବଡ଼ ମାଛ। ବଡ଼ ମାଛକୁ ପ୍ରକୃତରେ ପୁଲିସ ଧରୁନି, ଖାଲି ଚାରିଆଡ଼େ ଘୁରି ଘୁରି ହେଉଛି। ତ ପୁଲିସ ଜାଣିଶୁଣି ଏମିତି କରୁଛି ନା ମନ୍ତ୍ରୀଙ୍କ ଚାପ ରହିଛି ନା ଅଲଗା କିଛି କାରଣ ରହିଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ କ'ଣ ଲାଗୁଛି ଆଉ କେବେ ସତ ଧରା ପଡ଼ିବ ନିଶ୍ଚିତ ଭାବରେ ଆପଣ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।